This video was made only for social message, not for spread hate and blame thing. So please kindly watch and enjoy this video. जीवन के छोट शब्द ना जी जीवन को एंजॉय कला ना से तो लाइफ रो सब मोमेंट को एंजॉय करिवो प्रति मुहूर्त को से भल पाइबो बट आजिकल से किछि लोग से जीवन को आउ उपभोग करना तुच्छ काम जीवन को बर्बाद कर दउछन्ती बट भाई मैंने गोटे कथा कहबी ना थरे कौन थरे एंजॉय करी देखो नेक्स्ट टाइम ना निजु को एंजॉय करो प्राउड टू बी आई एम ह्यूमन बार बार मनीष जन्म नहोतु बाध्य प्लीज समस्त को रिक्वेस्ट ये सब तुच्छ काम निज जीवन बर्बाद करते एपर किछि नाटकीय रूपे आम आपण मानक गोटे छोट क्लिप आम आपको भेटी देव सो एंजॉय द वीडियो। हेलो काका कोठी रे बस कौन गोटे जगार अच्छी सुका को नहीं कि साइड ऊपर जल्दी आ। हेलो सुका कौटी रे टिका कहला जल्दी साइड ऊपर अभी गोटे खपचा वाले गाइले है पहुँच कौन है अरे मु भी जानी मत टिका फोन करता कौन चलू जा कौन है ठीक है अगर जरा थके हो तो सुनो खुशी में आप थोड़ा गम भरो लगाओ घूट तुम भी प्यार से मेरी तरह पियो और जियो। किसी ना से टोटाली किसी सब डिटेल्स आमको मालूम अच्छे से कौन कौन टेक्निक सब आम पाखे टोटाल अच्छी है टोटाल ओला जगह तार आराम से गेम कर खाऊची केतले पीऊची केतले सोऊची सब खबर अच्छे तो। हाँ हेलो सर नमस्कार आज 3 जन गोटे जगार एकाठी होउछंती आ कहबो जदी केसटा कंप्रोमाइज करबा हमें जी जा कह आ रही
ହ୍ୟାଲୋ ହ୍ୟାଲୋ ଭାଇ, ମୁଁ ବିକାଶ କହୁଛି। ଭୋଗ ଆଣିକି ଦିଅ, ମୋ ମୁଣ୍ଡ କାମ କରୁନି ଆଉ। ଯାହା କହିବ ଭାଇ ସେୟା କରି ମୋତେ ଆଣିକି ଭୋଗ ଦେଇଦିଅ, ଯାହା କରିବ। ହଁ ଜାଣିଲି ଜୟ କଳା। ତୋ ପାଖରେ କେହି ନାହାନ୍ତି ତ? ହଉ ମୁଁ ତୋ ପାଖରେ ପହଞ୍ଚି ଯାଇକିନା ଆଡ୍ଡାକୁ ଯିବା। ଭାଇ ଏ ଦୁନିଆରେ ମୋର ଆଉ କେହି ନାହାନ୍ତି, ମୁଁ ଏକୁଟିଆ ବଇଛି। ମୋତେ ଆସିକି ଭାଇ ଖାଲି ଟିକେ ନେଇଯାଅ, ଭାଇ ଖାଲି ଟିକେ ନେଇଯାଅ। ହ୍ୟାଲୋ, ଏବେ ଆସିଲୁଣି? ଆମ ଆଡ୍ଡା ପାଖରେ ଅଛି ବା। ହଉ। ଭାଇ ଯୋଉଠି କହିଥିଲ ଠିଆ ହେବାକୁ ସେଇଠି ଅଛି, ଜଲ୍ଦି ଆସ। ଫସିଗଲା ରେ। ମିଳିବ, ସବୁ ମିଳିବ, ଭୋଗ ମିଳିବ, ଧୂପ ମିଳିବ, ନନା ବି ପାଇବୁ। ଅପେକ୍ଷା କର, ଅପେକ୍ଷା। ଭାଇ ମୋର କିଛି ହବନି ତ? ପୋଲିସ କିଛି କରିବନି ତ? ଭୋଗ ଖାଇବୁ ତ? ଘଣ୍ଟିଟା ନେଇ ଆଇଲୁ। ये कौन? अरे ସାର୍ ନମସ୍କାର। ଆଜି ଗୋଟେ ନୂଆ ବକରା ଆଇଛି। ଆଜି ଏକାଠି ହେଇଛନ୍ତି, ଆପଣ ଧରିବେ କି? ଆଉ ଧରେଇ ବି ଦେବି, ହେଲେ ମୋ ମାଲଟା ସହରରେ ବଢ଼ିଛି ପାଉଡର ବେପାରୀଙ୍କ ରାଜ। ଲେଖକ ରାଜେଶ ଚୌଧୁରୀ। ଆଚ୍ଛା, ଭାଇକୁ ବତେଇବାକୁ ପଡ଼ିବ ଆଉ। ହ୍ୟାଲୋ ସୁକା, କୋଉଠିକିରେ? କ'ଣ ହେଇଛି କି? ମୁଁ ଆଡ୍ଡା ପାଖରେ ଅଛି ବା। ଆଉ ରାଜେଶ ଚୌଧୁରୀ ବିଷୟରେ କିଛି ଜାଣିଛୁ? ନା ମୁଁ ଜାଣିନି। ଆଉ ଆଜିର ପେପରଟା ଦେଖ, ସବୁ ଜାଣିପାରିବୁ, ଆଉ ଭଲରେ ବି ଜାଣିପାରିବୁ। ଆଚ୍ଛା, ହଁ। ସହରରେ ପାଉଡର ବେପାରୀଙ୍କ ରାଜ। ତୁ କୋଉଠି ଅଛୁ? ତୁ ସେଇଠି ଥା, ମୁଁ ଯାଇ ପହଞ୍ଚୁଛି ତୋ ପାଖରେ। ରାମ ରାମ ବେଟା, ରାମ ରାମ। ଆରେ ଛୁଆ ଖେଳୁଛନ୍ତି ତ? ନୂଆ ବକରା ହେଇଯାଇଛି।
ତାହେଲେ ଖେଳେଇ ଦିଅ। ଦାଦା ଖେଳେଇ ବି ଦେଇଛୁ। ମୁଁ ଆସିବାର ତମରି ସାଙ୍ଗରେ ଅଛି, ମାଡ଼ି ଚାଲ। ଏଟା କ'ଣ ହେଇଛି? କ'ଣ କରିବା କହୁଛୁ? ଆମେ ଖେଳଟା କରିବା ନା ବିକାକୁ କହିବା? ଏଇ ଛୋଟ ଅଦା ପାଇଁ ବିକାକୁ କହିବା? ଆଉ ତାହେଲେ କ'ଣ କରିବା ତୁ କହୁଛୁ? ଲଗା ଛଳାକୁ କହ, ଆଜି ଆମେ ଖେଳିବା ହେଲା। ହ୍ୟାଲୋ, ହଁ କିଏ ରାଜେଶ ଚୌଧୁରୀ? ମୁଁ ରାଜେଶ ଚୌଧୁରୀ କହୁଥିଲି। ଆପଣ କିଏ ନା? ଯିବ ଯିବ, ତୋ ୱିକେଟଟା ବି ଯିବ। ମାନେ ତୁ କିଏ ବେ? ଶଳା ତ ବୋପା କହୁଥିଲି ବେ। ଶୁଣ, ତତେ 2 ଦିନ ଟାଇମ୍ ଦେଉଛି। 2 ଦିନ ଭିତରେ ପେପରରୁ ଆମ କେସ୍ଟା ହଟେଇ ଦେ, ନହେଲେ 2 ଦିନ ପରେ ପେପରରେ ତୋ କେସ୍ଟା ଆଡ଼୍ ହେବ। ସତ ଯୋଉଟା ମୁଁ ଲୋକଙ୍କୁ ଜଣାଏ, ମୁଁ କେବେ ବି ପଛକୁ ହଟିବିନି। କ'ଣ ହେଲା, ହଟେଇବୁନି କେସ୍? ହଉ ଭାଇ ନେଲୁ। ହ୍ୟାଲୋ ଜୟ ଗଳା, କ'ଣ କଥା ତାହେଲେ କ'ଣ ଶୁଣିବନି? ହଉ ଠିକ୍ ଅଛି, ଏଥର ବଲ୍ ପକେଇବା, ଆମ ଟାଇମ୍ ଆସିଲା ଆଉ। ଭାଇ ଇଏ ଜଣେ କହୁନ ଭାଇ। ଭାଇ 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 ଗୋଟେ ଲଫଡ଼ା ହେଇଯାଇଛି। ଏବେ କହିବୁ ନା ନାଇଁ? ଗୋଟେ ଲଫଡ଼ା ହେଇଯାଇଛି ଭାଇ, ଗୋଟେ ସାମ୍ବାଦିକ ଆମ ନାଁରେ ପେପରରେ କେସ୍ ବାହାର କରିଦେଇଛି। ଭାଇ ରୁହ, 6 ଦିନ ହେଇଗଲାଣି। 6 ଦିନ ହେଲାଣି, ମତେ ଆଜି କହୁଛୁ? ଏଇ ଘଣ୍ଟି ବାହା କର ମୋର। ରାଜେଶ ଚୌଧୁରୀ କହିଲୁ ନା, ମୋତେ କିଏ ଫୋନ୍ କରିଥିଲା? ତୁ ତାହେଲେ ମତେ ଧମକଉଥିଲୁ? ଆବେ ମୁଁ ନୁହଁ, ବେ ପଛୁକୁ ନା। ଏବେ ମୁଁ ନୁହଁ ବେ, ଅଛିବା ନା। ଗାଲ ଚଷମା କାହିଁ ନାଇଁ? ତମ ଭଳିଆ ପୋକ ପାଇଁ ଗଛ ସବୁ ମରିଯାଉଛି, ଆଉ ଲୋକ କ'ଣ? ଆବେ ମୁଁ ପାଉଡର ବିକିଲି, ମଣିଷ ମାଇଲି, ତୋ ବେପାର କ'ଣ କଲ ବେ? ଆବେ ମୋର କେବେ ଯାଇନି କି ମୋର ଯିବନି, ଏଥରିକ ତମ ମାନଙ୍କର ଯିବ। ଏ ଯିବ କି ନ ଯିବ ଏଟା ମୋ ଉପରେ ନିର୍ଭର କରେ। ତୁ ଛାପିବା ବନ୍ଦ କର, ତୁ ବି ଛାପି ହେଇଯିବୁ। ଟାଇମକୁ ଅପେକ୍ଷା କର, କିଏ ଛପି ହଉଛି କି ଛାପି ହଉଛି। ତାର ଗେମ୍ ବଜେଇଦବା। କ'ଣ କହୁଛୁ, ଆମେ କରିବା ନା ଦାଦାକୁ କହିବା? ତୋର ଏତେ ସାହସ, ଦାଦାକୁ କହିବ? ଚାଲ ମୋ ସାଙ୍ଗେ କହିବୁ, ଚାଲ ଚାଲ। ତାହେଲେ ଭାଇ କରିବା କ'ଣ? ସମସ୍ତଙ୍କର ପରିବାର ଅଛି, ତାର ବି ପରିବାର ଥବ। ବାପା, ଭାଇ ଭାଇ ଭଉଣୀ, ଯାହାକୁ ପାଚ ଉଠେଇ ଜାଣ, ହଁ ଆପେ ଲାଇନକୁ ପଳେଇ ଆସିବ। ଠିକ୍ ଅଛି ବିକା, ଚାଲ ଚାଲ।
ଖବର ଆସିଛି। ଛାପିବା ଛାପିବା ସେଇଟା ବି ଛାପିବା। ଆଗରୁ ଫଟୋ ଟିକେ ଦେଖ। ଆବେ ଇଏ ତମ ଭାଇ, ଇଏ ଏଠି କ'ଣ କରୁଛି? ଠିକ୍ ଅଛି, ଆ କଥା ବୁଝିବା ଦାୟିତ୍ୱ ହେଲା ମୋର। ହ୍ୟାଲୋ ହ୍ୟାଲୋ ବିକାଶ କୋଉଠି ଅଛୁ? ବିକାଶ ହ୍ୟାଲୋ। କେବେ ତୁ ସେମିତି କ'ଣ କହୁଛୁ? କୋଉଠି ଅଛୁ କହୁନୁ? ହ୍ୟାଲୋ ହଁ କୋଉଠି ଅଛୁ ତୁ ବାବା କହୁନୁ? ସେମିତି କ'ଣ ନା ବାବା? କ'ଣ ବାବା କହୁଛୁ? କୋଉଠି ଅଛୁ ତ କହ। ହ୍ୟାଲୋ ବିକାଶ ଆରେ କହୁନୁ। ଏ ଶଳାକୁ ଯେତେ ମନା କଲେ ପରେ ବି ସେ ପୁଣି ଥରେ ଛାପିଛି। ଅବସ୍ଥା ଖରାପ। ଦାଦା ତାକୁ ଯେତେ ମନା କଲେ ବି ଆମ ଅଗ୍ନେଶ ସେ ପୁଣି ଛାପିଛି ପେପରରେ। ଶଳାଟାକୁ ଜୀବନ ପ୍ରତି ଲୋଭ ମୋହ ମାୟା କିଛି ନାହିଁ। ଦାଦା ବହି ଉଲ୍ଟେଇବା ନା ଅଧ୍ୟାୟ ଶେଷ କରିଦବା? ଠିକ୍ ଅଛି, ଅଧ୍ୟାୟର ଶେଷ କର ତାର। ଠିକ୍ ଅଛି ଦାଦା, କାମ ସରିଲା ପରେ ଫୋନ୍ ମାରୁଛି। କାମ ହେଲା ପରେ ଜଣା। ରିପୋର୍ଟରକୁ ଜୋର ଦେଖିବ ତଳକୁ ମାରିଦବ। ସେ ମୋ ଭାଇ, ମୁଁ ଆକୁ ମାରିବି ନା, କେବେ ହବାକୁ ଦେବିନି। ଏବେ ଏଇ କଥା ଯାଇକି ଭାଇକୁ ଜଣଉଛି। ଭାଇ ଭାଇ তো জীবন প্রতি বিপদ আছে, পড়া। କ'ଣ ହେଇଛି କ'ଣ? ভাই তো জীবন প্রতি বিপদ আছে, তু পড়া। କେତେ ଦିନ ହେଲା କୋଉଠି ଥିଲି? সে কথা ভাই তুই ছাড়, তুই পড়া ভাই। তোর জীবন প্রতি বিপদ আছে, তুই পড়া। তুই যা না তুই। ଆଚ୍ଛା ଆମେ ଆମେ ଯାହାକୁ ବହୁତ ଦିନ ହେଲା ଖୋଜୁଥିଲେ ସିଏ ହେଉଛି ସେଇ ଶଳା ରିପୋର୍ଟରର ଭାଇ ବିକାଶ। ଠିକ୍ ଅଛି, ସେ ଶଳା ବିକାଶ ହଉ କି ଝିଅ ହଉ, ଆମ ପ୍ଲାନ୍ ଚପଟ ହେବାର ଦରକାର ନାହିଁ। ସେମିତି ଉଡ଼େଇ ଦିଅ ତାକୁ।
இடத்தை தேடி வந்து நிற்குண்டா எல்லாம் முடிஞ்ச பின்ன எரிய போற புதைய போற சொந்த நரகம் போனதுக்கு சாட்சி இல்லடா இந்த நொடி இருக்க வாழ்ந்துக்கோ நேரம் நல்ல இல்ல வாழ்ச்சிக்கோ எதுவும் இங்க சரியும் இல்ல தவறும் இல்ல போடா ଭୁଲ କରିବା ଆଗରୁ ଭାବିବାର ଥିଲା ଏବେ ଖେଳ ଶେଷ विकास विकास କହିଦେଲା ବହି ଶେଷ ସମୟ ବି ଶେଷ ଏବେ ତ ମରିବା ପରିମାଣଟା ଭାଇ ଭୋଗିବ ପେପରରେ ଛାପିବାଟା ତା ସଉକ ନା ଏବେ ତା ଛାପିବାଟା ତାର ଦୁଃଖର ପରିଣାମଟା ହବ ମାନେ ରେଷ୍ଟ ପିସ୍ ஓடி ஓடி அலைஞ்சு திரிஞ்சு உடஞ்சு முடிஞ்சு ஆரம்பிச்ச இடத்தை தேடி வந்து நிற்குண்டா எல்லாம் முடிஞ்ச பின்ன எரிய போறோம் புதைய போற சொர்க்க நரகம் போனதுக்கு சாட்சி இல்லடா இந்த நொடி இருக்க வாழ்ந்துக்கோ நேரம் நல்லா இருந்த வாழ்ச்சிக்கோ எதுவும் இங்க சரியும் இல்ல தவறும் இல்ல போடா கோழையும் வீரனும் ஒன்னே வீரமான கோழையும் உண்டே தர்மமும் துரோகமும் ஒன்னே ஒன்னே தர்மம் காக்க துரோகம் சென்றே இங்கே வாழ்க்கை தீர ஓர் களம் போகாத நீயும் ஓரிடு எதையும் யோசிக்காத